ସେ ନିଜେ କହିବେ ରାସ୍ତାଘାଟରେ ମାଡ଼ ଖାଇଛନ୍ତି ସେ ନିଜେ ବି କହିପାରିବେ ତାଙ୍କ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ। ସେ ଯେଉଁ ସମସ୍ତଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି ତାଙ୍କୁ ପଚାରନ୍ତୁ ଆକ୍ଚୁଆଲି କ'ଣ ହେଇଛି, ମେ ବି ସିଏ ଆନ୍ସର ଦେଇପାରିବେ ଭଲସେ। ପ୍ରକୃତରେ ନ୍ୟୁ କମର ମାନେ ଆପଣଙ୍କୁ କ'ଣ କୁହନ୍ତି ଯେ ପ୍ରକୃତରେ ଜଣେ ରୋଲ୍ ପାଇବ ଏବଂ ଗୋଟେ ଚରିତ୍ରରେ ଅଭିନୟ କରିବ, କ୍ୟାରିୟର ଗଢ଼ିବ, ଇଏ ତ ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଏଠି କାହିଁକି କମ୍ପ୍ରମାଇଜ୍ କରିବାକୁ କୁହନ୍ତି, ଯେ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ? ସମସ୍ତେ ନୁହନ୍ତି, ଅଗେନ୍ ମୁଁ କହୁଛି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରି। ମୁଁ ମୋର ଏଣ୍ଟାୟାର କରିୟରରେ ଆଜି ପର୍ଯ୍ୟନ୍ତ କେବେ ଏସବୁ ଜିନିଷ ଫେସ୍ କରିନି, କିନ୍ତୁ ଯେହେତୁ ଝିଅମାନେ ନୂଆ ଜାଗାରୁ, ନୂଆ ରାଜ୍ୟରୁ ବା ନୂଆ ସହରରୁ ଆସିଥାନ୍ତି, ତାଙ୍କୁ ଯିଏ ଯାହା କୁହେ ସେମାନେ ଭାସି ଯାଆନ୍ତି। ଏଇ ଯେଉଁ ଲୋକଟି, ଇଏ ସବୁ ଲୋକମାନଙ୍କୁ ଆକ୍ଚୁଆଲି ଆଜ୍ଞା ବହୁତ ମାତ୍ରାରେ ହଇରାଣ କରିଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଆସାସିନେଟ୍ କରିଛନ୍ତି ଏବଂ ସମସ୍ତଙ୍କୁ ମେଣ୍ଟାଲି ହାରାସ୍ କରିବା ସହିତ ଡିଫେମେସନ୍ ବି କରିଛନ୍ତି। ତେଣୁ ଆଇ ଥିଙ୍କ ସବୁ ମିଡ଼ିଆ ମାନେ ଭାଇମାନେ ଯାଇକି ତାଙ୍କୁ ପଚାରିବା କଥା ଯେ ଆକ୍ଚୁଆଲି ଏଗୁଡ଼ା ସବୁ କ'ଣ ବୋଲି। ବହୁତ ବହୁତ ଧନ୍ୟବାଦ ଆମ ସହିତ ପ୍ରକୃତି ମିଶ୍ର ଅଭିନେତ୍ରୀ ଯୋଡ଼ି ହେଇଥିଲେ। ସବୁଠୁ ବଡ଼ କଥା ହେଉଛି ହଲିଉଡ଼ରେ ସବୁ କିଛି ଠିକ୍ ଚାଲିଛି ତ, ଏ ପ୍ରଶ୍ନ ଏଇଥିପାଇଁ ଯେ କିଛି ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନ୍ସଟ୍ ବର୍ତ୍ତମାନ ସମୟରେ ଭାଇରାଲ୍ ହେଉଛି, ଯେଉଁଥିରେ 3ରୁ 4 ଅଭିନେତ୍ରୀ ସିଧାସଳଖ ହଲିଉଡ଼ରେ ଚାଲିଥିବା ଗଡ଼ବଡ଼ ସମ୍ପର୍କରେ ନିଜେ ବଖାଣିଛନ୍ତି ଏବଂ ଏହା ଭିତରେ ପ୍ରଯୋଜକ ଯିଏ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ ମଧ୍ୟ ଟାଣିଛନ୍ତି, ଯେଉଁଥିରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି। ତେବେ ଏହି ଅଭିଯୋଗ ନେଇ ତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବେ ପୁରା ଘଟଣାରେ କିଏ ସତ କହୁଛି, ଏଭଳି କିଛି ଘଟଣା ସତ ଯଦି ହୋଇଥାଏ ତାହେଲେ କାଷ୍ଟିଂ କାଉଚକୁ ଲୋକେ ସତ ମଣିବେ ନା ମିଛ ମଣିବେ, ଏବଂ ପ୍ରକୃତରେ କୌଣସି ଚରିତ୍ରରେ ଅଭିନୟ କରିବାକୁ ହେଲେ, ଅଭିନୟ ଜଗତରେ ନିଜର କ୍ୟାରିୟର ଗଠନ କରିବାକୁ ହେଲେ ପ୍ରକୃତରେ ସାକ୍ରିଫାଇସ୍ କରିବାକୁ ପଡ଼େ କି, ଇଏ ହେଉଛି ବଡ଼ ପ୍ରଶ୍ନ। ତେବେ ଏ ସବୁ ଘଟଣା କିଭଳି ଭାବରେ ସାମ୍ନାକୁ ଆସିବ, ଯଦି ଟୁଟୁ ନାୟକଙ୍କର କିଛି ଆ ଭିତରେ ସତ୍ୟତା ଥାଏ ସେ ନିଜେ ପ୍ରତିକ୍ରିୟା ରଖନ୍ତୁ, ଏବଂ ପ୍ରକୃତରେ ଯଦି ଏଭଳି କିଛି ଘଟଣା ଘଟୁଥାଏ ତାହେଲେ ହଲିଉଡ଼ରେ ନିହାତି ଭାବରେ ଗୋଟିଏ ବଡ଼ ସଂସ୍କାରର ଆବଶ୍ୟକତା ଅଛି। କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନା, ଆର୍ଗସ୍ ନ୍ୟୁଜ୍।